କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ପୂର୍ବ ଭିଡ଼ିଓରେ ଯେମିତି ଦେଖେଇଥିଲି କି ଆମ ଗାଁର ପରିବେଶ କିଛି ଥିଲା, ତାପରେ ତ ଭିଡ଼ିଓ ପକାଇ ପାରିଲିନି କାରଣ ମୋ ଆକ୍ସିଡେଣ୍ଟ ହେଇଯାଇଥିଲା। ଆଉ କହିଥିଲି ବି ମୋର ଆକ୍ସିଡେଣ୍ଟ ହେଇଛି, ଏବେ ଭିଡ଼ିଓ ଆସିବନି। କଣ୍ଟେଣ୍ଟ କିଛି ବନେଇବା ପାଇଁ ହେଲେ ଭାଇ ଘରୁ ବାହାରିତେ ପଡ଼େ। ବର୍ତ୍ତମାନ ମୋ କଣ୍ଡିସନ୍ ଯେଉଁ ଭଳିଆ ଅଛି ମୁଁ ବାହାରି ପାରିବିନି। ଆଉ ଥରେ ଯେବେ ବାହାରିବି ପୁଣି ଘରୁ, ତାପରେ ପୁଣି ନୂଆ ନୂଆ ଭିଡ଼ିଓ ଆସିବ, ନୂଆ ନୂଆ କିଛି ଦେଖିବା। ସେମିତି ନୂଆ ନୂଆ ଦେଖିବା ପାଇଁ ସବସ୍କ୍ରାଇବ୍ କରିକି ରଖିଥିବେ। ନୂଆ ନୂଆ ୟୁଟ୍ୟୁବରକୁ ତ ଭାଇ, ନୂଆ ନୂଆ କ୍ରିଏଟରକୁ କେହି ସବସ୍କ୍ରାଇବ୍ କରନ୍ତିନି କି ଦେଖନ୍ତିନି। ନୂଆ ନୂଆ ଭିଡ଼ିଓ ଆସିଲା ମାନେ, ନୂଆ ନୂଆ ଚ୍ୟାନେଲର ମାନେ ଯେମିତି ନୂଆ କ୍ରିଏଟର ହେଲା ତାକୁ ସ୍ୱାଇପ୍ ହିଁ କରିଦିଅନ୍ତି, ତା ଭିଡ଼ିଓ କେହି ଦେଖନ୍ତିନି। ସେମିତି କିଛି ଏବେ ଦେଖିପାରୁଥିବେ ଗୋଡ଼ର କଣ୍ଡିସନ୍ କିଛି ଏମିତି ଅଛି। କାଲି 4 ଥର ହେବ, କାଲି 4 ନମ୍ବର ଖୋଲାଯିବ। କାଲି 4 ନମ୍ବର ଖୋଲାଗଲା ପରେ ଡକ୍ଟର ଯାହା କହିବ, ଚାଲିବାକୁ କେତେ ଦିନ ପରେ ଆଉ ଚାଲିବି ଏମିତି କ'ଣ ସବୁ କାଲି କହିବେ, ତ କାଲି ହିଁ ଜଣାପଡ଼ିବ। କାଲି ଆଉ ଥରେ ଯାଇତେ ପଡ଼ିବ। ତ ଘରୁ 60-70 କିଲୋମିଟର ଦୂରିଆ ଯାଇତେ ହେଉଛି ବେଳେ ଗାଡ଼ି ଗୋଟେ ବୁକିଂ କରିଥିଲି, ଆଜି ପଡ଼ୁଛି। ଗାଡ଼ି ବି ତ ବୁକିଂ କରା ହେଇନାହିଁ, ଫାଇନାଲ୍ କରା ହେଇନି। ଦେଖିବା ଆଜି ସନ୍ଧ୍ୟାବେଳେ ସବୁ ଗାଡ଼ି ଫାଡ଼ି ବୁକିଂ କରିକି କାଲିକି ଆରାମରେ ଯିବେ। କାଲି ଗଲାବେଳେ ବି ଭିଡ଼ିଓ ବନେଇକି ଦେଖେଇବି ଆପଣମାନଙ୍କୁ କେମିତି କ'ଣ ସେଠି ହୁଏ। ଆଉ ମୁଁ ଭାଇ ଯେଉଁ ଜାଗାକୁ ଯାଏ ସେ ଜାଗା ନାଁ ହେଲା ରେକୁଳା। ପାଖ ପାଖ ଲୋକ ଯେତିକି ଦେଖୁଥିବେ ସମସ୍ତେ ତ ଜାଣିଥିବେ ରେକୁଳା। ହାଡ଼ ଭଙ୍ଗାର ହାଡ଼ ଯୋଡ଼ାର ରେକୁଳା ହିଁ ବେଷ୍ଟ ତ କହିବି ନାହିଁ, କିନ୍ତୁ ସେଇଟା ବହୁତ ପୁରୁଣା ନା। ଆମେ ଯେତେବେଳେ ଛୋଟ ଛୋଟ ଥିଲୁ ପ୍ରାୟ ସେ ଜାଗାଟା ଚାଲୁଥିଲା। ମାନେ ଯିଏ ଏବେ ଯିଏ ଡକ୍ଟର ଅଛନ୍ତି ତାଙ୍କ ବାପା ଚଲାଉଥିଲେ ସେ ଜାଗାଟା, ଏବେ ତାଙ୍କ ପୁଅ ଚଲାଉଛନ୍ତି। ଭାବିପାରୁଥିବେ ଆପଣମାନେ ବି କେତେ ପୁରୁଣା ସେ ଜାଗାଟା। ମୁଁ ସେଇଠିକି ଯିବି। ଆଉ ଏଠି ଗାଁରେ ତ ଗାଡ଼ି ଅଛି, ଗାଁରେ ଗାଡ଼ି ଅଛି, କିନ୍ତୁ ବୋଲବମ୍ ଚାଲିଛି ନା, ଶ୍ରାବଣ ମାସ ଯେହେତୁ ବୋଲବମ୍ ଚାଲିଛି, ସେଥିପାଇଁ ସେ ଯେ ନେଇକି ଯାଆନ୍ତି ଗାଡ଼ି ସେ ବୋଲବମ୍ କରୁଛନ୍ତି, ତ ଯିବେ କି ନାହିଁ ଦେଖିବା। ନାଇଁ ତ ଦୁସରା ଗାଡ଼ି ପୁଣି କେଉଁଠୁ ପରଚେସ୍ କରିତେ ପଡ଼ିବ, କାହାକୁ ପୁଣି କଲ୍ କରତେ ପଡ଼ିବ। ଆମର ତ ଭାଇ ଏତେ ପଇସା ବାଲା ନାହିଁ ଯେ ଚଟିକିନା ଯୋଉଠୁ ଗଲେ ବି ବଡ଼ ଗାଡ଼ି କି ଭଲ ଗାଡ଼ି କରିଦେବୁ। ଆମର ସେ ବୋଲେରୋ ହଉ କିମ୍ବା ସ୍କର୍ପିଓ ହଉ, ଏଇଭଳି ହିଁ ଗାଡ଼ି ଯିବେ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖାଉଛି, ଦେଖନ୍ତୁ ମୋ ବେଡ଼୍ ତଳେ କ'ଣ ଅଛି। ସେମିତି ଆଉ ଏବେ ଦେଖିପାରୁଥିବେ ସେଇଠି ମୋର ପର୍ସ ଅଛି। ଆଉ ଏପଟେ ସେଇଟା ଆଣା ହେଇଥିଲା ରେକୁଳା ତେଲଟା, ବ୍ଲାକ୍ କଲର୍ର ଯେଉଁଟା ଅଛି। ଏଇଟା ତ ଏଠି ଫ୍ୟାନ୍ ଚାଲିଛି, ଦେଖୁଥିବେ ସବୁବେଳେ ଫ୍ୟାନ୍ ହିଁ ଚାଲୁଥାଏ, କାରଣ ମାନେ ସେ କହିଥିଲେ ଯେ ସବୁବେଳେ ଗୋଡ଼ଟାକୁ ଥଣ୍ଡାରେ ରଖୁଥିବ। ଘା ମାନେ କ'ଣ କହିବେ, ସେଇଟା ମାନେ କଟି ଯାଇଥିଲା ଏ ପାଖରେ ଟିକେ, ତ ସେଥିପାଇଁ ସେଇଟା ଶୁଖିବା ପାଇଁ ବୋଲି ଆଣ୍ଟିବାୟୋଟିକ୍ ଖାଉଥିଲି। ଏଥର ଆଣ୍ଟିବାୟୋଟିକ୍ ଦେଇନାହାନ୍ତି। ଆଉ କ'ଣ କହିବି ଭାଇ, ସବସ୍କ୍ରାଇବ୍ ନିହାତି କରନ୍ତୁ ଭିଡ଼ିଓ ଭଲ ଲାଗୁଥିଲେ। ଥରେ ୱାନ୍ ଟାଇମ୍ ଚାଲିଲାଠୁ, ଘରୁ ବାହାରକୁ ବାହାରିଲାଠୁ ଭାଇ ନୂଆ ନୂଆ କଣ୍ଟେଣ୍ଟ ଆସିବ। ନୂଆ ନୂଆ କଣ୍ଟେଣ୍ଟରେ ଦେଖିବେ ଆପଣମାନେ, ନୂଆ ନୂଆ ଭିଡ଼ିଓ ବି ପକା ହେବ, ଭଲ ଭଲ ଜାଗାକୁ ଯାଇକି ପକା ହେବ। ଆଉ ଥରେ ଚାଲିବା ଯାକେ ଖାଲି କାଲି ଗଲା ପରେ ହିଁ ତ ଜଣାପଡ଼ିବ କେବେ ଚାଲିବି କେବେ ନାହିଁ। ଆପଣମାନେ ସପୋର୍ଟ କଲେ ନିହାତି ମୁଁ ଆଗକୁ ଯିବି। ସେତିକି ହିଁ ରହୁଛି, ଧନ୍ୟବାଦ। ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।